ସାଙ୍ଗମାନେ, ଆଜି ଏକ ସୁନ୍ଦର କଥାଟିଏ ନେଇ ଆସିଥିଲି ମୋ ସାଙ୍ଗମାନଙ୍କ ପାଇଁ। ଆଶା କରୁଛି ମୋ ସାଙ୍ଗମାନେ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥାଟି ଶୁଣିବେ ଆଉ ଧ୍ୟାନ ଦେଇକି ଟିକେ ବୁଝିବେ ଆଜ୍ଞା। ନିଶ୍ଚିତ ଭାବେ ଅର୍ଥ ବାହାରିବ, ନହେଲେ ମୁଁ କହିନଥାନ୍ତି। ଆରମ୍ଭ କରୁଛି ଅଲଗା ହିସାବରେ, ଟିକେ ଧ୍ୟାନ ଦେବେ। ଗୋଟେ ଜାଗା ଯାଇଥିଲି। ଗୋଟେ ଲୋକ, ଧନୀ ଲୋକ, କିଛି ଲୋକ ଆଣି କାମ କରୁଛି। ତା ପାଖରେ ପଇସା ଅଛି ନା, ତାକୁ ମାଲିକ ବୋଲି କହନ୍ତି। ବହୁତ ଲୋକ ତା ପାଖରେ ଲେବର କାମ କରୁଛନ୍ତି। ବିଚାର କଲି, ସେଠି ଗୋଟେ କଥା ଦେଖିବାକୁ ମିଳିଲା ମୋତେ। ମୁଁ ତା ଅର୍ଥଟା ବୁଝିପାରିଲିନି, ଶେଷରେ ବୁଝିଲି। ଆପଣଙ୍କୁ ସେଇ କଥା ହିଁ କହିବା ପାଇଁ ଯାଉଛି। ସେ ମାଲିକର ଗୋଟେ କୁନି ପିଲାଟେ ଅଛି ଆଉ ସେ ଲେବରର ଗୋଟେ କୁନି ପିଲାଟେ ଅଛି। ବହୁତ ଦିନ ହେଇଯାଇଥାଏ, ସବୁଦିନ ଯାଇକି ଦେଖେ। ସେ ମାଲିକର ଯେଉଁ କୁନି ପିଲାଟେ ନା, ତାକୁ 2-4 ଦିନ ଥରେ, 2-4 ଦିନ ଥରେ ମେଡ଼ିକାଲ ନେଇକି ଯାଆନ୍ତି, ହଜାର ହଜାର ଟଙ୍କା ସାରନ୍ତି। ମାସ ମାସ କାଳ ଛୋଟ ମୋଟ ଥଣ୍ଡାଟେ କାଶଟେ ହେଲେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଯେଉଁ ଲେବର କାମ କରୁଥିବା ଛୁଆ ଧୂଳି ମାଟି ପାଉଁଶରେ ଗଡ଼ିକି ବଢ଼ୁଥାଏ, ସିଏ କେବେ ମେଡ଼ିକାଲ ଦ୍ୱାର ଯାଏ ଦେଖି ନାହିଁ। କିନ୍ତୁ ସେ ପିଲା କେବେ ମେଡ଼ିସିନ ବି ଖାଇନାହିଁ। ସେ କେମିତି ଭଲରେ ଅଛି? ଆଉ ଏ ମାଲିକ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଇକି ବି ମଧ୍ୟ ଇଏ କାହିଁକି ମେଡ଼ିକାଲ ଯାଉଛି? ଏହାର ଅର୍ଥଟା ଟିକେ ନିଶ୍ଚିତ ଭାବେ ବୁଝିବ ସାଙ୍ଗ। ମୋ ସାଙ୍ଗମାନେ, ୟାର ଅର୍ଥ ନିଶ୍ଚିତ ଭାବେ ବୁଝିବେ, ବାହାରିବ କିଛି। ଯିଏ କର୍ମକୁ, ଭଗବାନଙ୍କୁ ଭରସା କରି କର୍ମ କରେ ନା, ତାକୁ ମେଡ଼ିକାଲ ଯିବାକୁ ପଡ଼େନି ଆଜ୍ଞା। ଆଉ ଯିଏ ଟଙ୍କା ଉପରେ ଭରସା କରି କର୍ମ କରେ ନା, ତାକୁ କେବେ ରୋଗ ଭଲ କରିପାରେନି ସେ। କଥାଟି ଧ୍ୟାନ ଦେଇ ବିଚାର କରିବେ, ଅର୍ଥ ନିଶ୍ଚିତ ବୁଝିବେ। ରହିଲି, ଜୟ ଶ୍ରୀକୃଷ୍ଣ।